ନା ସାଙ୍ଗମାନେ, ଦେଖନ୍ତୁ ସୂର୍ଯ୍ୟ ଅସ୍ତ ବେଳେ କେମିତି ଅରେଞ୍ଜ କଲର୍ ହେଇକି ଅସ୍ତ ହେଉଛନ୍ତି ଆଉ ସେ ଭିୟୁଟା କେତେ ସୁନ୍ଦର ଲାଗୁଛି। ତାପରେ ଦେଖନ୍ତୁ, କିଛି ଛୋଟ ମୋଟିଆ ଗଛ ସବୁ ଲାଗିକି, କଲରା ଗଛ ଦେଖନ୍ତୁ। କଲରା କିନ୍ତୁ 15ଟା ଖଣ୍ଡେ ବାହାରିଛି, କିନ୍ତୁ ଭିଡ଼ିଓରେ 15ଟା କଲରା ନାହିଁ, 8ଟା ନା 10ଟା ଖଣ୍ଡେ ଅଛି। ଦେଖନ୍ତୁ, ଆପଣମାନେ ବି ଘରେ ଯଦି ପାଖରେ ଯଦି କିଛି ସ୍ପେସ୍ ମିଳୁଛି, ଖାଲି ଜାଗା, କିଛି ଛୋଟ ମୋଟିଆ ଗଛ ଲଗାନ୍ତୁ, ଦେଶୀ ପରିବା ଖାଇବେ। ଦେଖନ୍ତୁ କେତେ କଲରା, ମିନିମମ୍ 250 Oh my ଖଣ୍ଡେ ହିଁ God. ବାହାରିଥିଲା। ହେଲା କଖାରୁ ଗଛ ଆଉ ତା ଡଙ୍କ ସବୁ ମାଡ଼ିଛି ଆଉ ଫୁଲ ବି ହେଉଛି ଦିନକୁ 8ଟା କି 10ଟା ଖଣ୍ଡେ, କିନ୍ତୁ କଖାରୁ ହେଉନି। କଖାରୁ ସବୁ ଝଡ଼ି ପଡ଼ିଛି। ଔଷଧ ହେରିକା ଦେଲେ ଆଉ ପୋକ ଫୋକ ନ ଲାଗିଲେ ମାନେ କଖାରୁ ଫଳିବ। ଆଉ ତାପରେ ଦେଖନ୍ତୁ ତୁଳସୀ ବଣ, କେତେ ସୁନ୍ଦର ହେଇଛି ତୁଳସୀ ଗଛ। ତାପରେ ବାଡ଼ି ବଗିଚା ବୁଲି ସାରିଲା ପରେ ଥକି ପଡ଼ିଥିଲି ଆଉ ରାତିରେ ଟିକେ ଖାଇ ଦେଇଥିଲି ରୋଲ୍, ଭେଜ୍ ରୋଲ୍। ଆଉ ତା ସହିତ ମୁଁ ଟିକେ ଟମାଟୋ କେଚପ୍ ଆଉ ପିଆଜ ଟିକେ ନେଇଯାଇଛି ଆଉ ଏନ୍ଜୟ କରିବି। ତା ଦେହରେ ପନିର ପଡ଼ିଥିଲା, ଚାଉମିନ, ଗାଜର, ପିଆଜ, ଯେମିତି ହେବା କଥା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।